ओं नमो भगवते वासुदेवाय। तृतीय स्कंध पंचम अध्याय। महत आदि सृष्टि कथा श्रीहरि लीला स्तुति गाथा। विदुर प्रश्ने मैत्रेय कहिले पंचम अध्याय। श्रीशुक उवाच शुण हे कुरु नृपवर गंगार तीरे से विदुर। से गंगा तीर उपवने दृढ़ निश्चले योगासने। अगाध बोध ब्रह्म ऋषि वृक्षर मूले छन्ति बसी। मैत्रेय नाम ताहांकर तेजे कि विराजे भास्कर। तांक समीपे बेगे जाई कपाळे बेनी कर देई। गोविंद भाव घेनी हृदे विदुर पूछिले आनंदे। विदुर उवाच भो ब्रह्म मुनि मोते कह ए मोर मनरे संदेह। ए जीवलोक सुख अर्थे कर्म संपादु थाई नित्ये। केबे हे दुख न चिंतई निष्काम मार्गे न रहई। सुख चिंतन्ते दुख लभे कह एके बण प्रस्तावे। कृष्ण विमुख जेते नर कर्म अभाग्य ताहांकर। वंचित गुरु धर्म दीक्षा काहू पाइबे सुख बांछा। कृष्णर अनुग्रही जने भूत भविष्य वर्तमाने। तांको कुशल आचरन्ति क्षमेण संसारे भ्रमन्ति। हे साधु जनकर सार कह साधु मार्ग विचार। जे मार्गे कृष्णंकु आराधि प्राणी लभन्ति सर्वसिद्धि। से हरि भक्ति अनुगते बसन्ति भक्त हृदगते। निर्मल चित्ते ज्ञान कहे जन्म मरण ताप देहे। से हरि नाना अवतारे संसारे जेते कर्म करे। स्वतंत्र त्रैलोक्य ईश्वर ब्रह्मा शंकरे अगोचर। स्वभावे चेष्टा जार नाही से किंपा संसार सर्जई। ब्रह्मांडे करे नाना मूर्ति जे जीव जे मन्ते जियन्ति। जीवंकु हृदे भरी सोए केवल आत्मतंत्रे रहे। जोगेश्वरंक अधीश्वर जे मन्ते बहुत प्रकार। ब्रह्मादि रूपे प्रकाशई रवि जे सने शून्य थाई। क्रीड़ा विहरे ए जगते गोपी प्रदेव रक्षा अर्थे। कर्म करई से जे मन्ते रूप प्रभेदे बहुमते। से हरि चित अमृत शुनि संतोष नहे चित्त। से आदि लोक नाथ हरि जे अबा तत्व आश्रय करी। लोक अलोक लोकपाल अनेक भुवन मंडल। नाना प्रकारे भेद करी प्राणीक कुकर्म सूत्र धरी। से नारायण आत्मजोनि विश्व सर्जई जाकु घेनी। जेमन्ते जीव मानकर स्वभाव कर्म जे जाहार। से कथा कह मुनि मते संसारु तरी बीजे मन्ते। पर अपर धर्म जेहि गोविंद कथा नाही जहि। व्यासंक मुखु अनुक्षणे शुणिछि बहुत श्रवणे। अल्प सुख जाल क्षण से काहि हरिब मो मन। श्रीकृष्ण कथा मृत रस
ପାନରେ ସର୍ବଦାମ ଆସ। କୃଷ୍ଣ ଚରିତ ତୀର୍ଥପଦ ହରଇ ବିଷୟା ବିଷାଦ। ସକଳ ସ୍ରୋତ୍ରେ ମୁନିଗଣେ ଯାର ଚରିତ ଅନୁକ୍ଷଣେ। ସ୍ତୁତି କରନ୍ତି ଆତ୍ମାଲୋଭେ କେବଳ ଆତ୍ମଜ୍ଞାନ ଲୋଭେ। ସେ କଥା ପଶି କର୍ଣ୍ଣଦ୍ୱାରେ ସୁତୀକ୍ଷ୍ଣ ଚକ୍ର ଧରି କରେ। ଯେ କର୍ମ ଗୃହ ବନ୍ଧେ ଥାଇ ତ୍ରିଗୁଣର ଯୁଗଳେ ଦେଇ। ଜନ୍ମ ମରଣ ମାର୍ଗେ ଟାଣେ ସେ କର୍ମ ଛେଦେ ତତକ୍ଷଣେ। ଏମନ୍ତ କୃଷ୍ଣ ଗୁଣ ଯେତେ କେ ତୃପ୍ତ ଶୁଣି କର୍ଣ୍ଣ ପଥେ। ତୁମ୍ଭର ସଖା ମୁନି ବ୍ୟାସ ଭାରତେ କୃଷ୍ଣ ଗୁଣ ଯଶ। ଅର୍ଥ କାମାଦି ଦ୍ୱାରା କହି ଯେଣେ ଶ୍ରୀକୃଷ୍ଣେ ମତି ହୋଇ। ଯାହା ଶୁଣନ୍ତେ ଗ୍ରାମ୍ୟ ସୁଖେ ମନ ନ ରହେ ଅବା ଦୁଃଖେ। ଯାହା ଶୁଣନ୍ତେ ନୀତି ନୀତି ନିବିଡ଼େ ବଢ଼ଇ ପୀରତି। ସେ ହରି କଥାର ଶ୍ରବଣ ଅନ୍ୟ ନ ବାଞ୍ଛେ ତାର ମନ। ସକଳ ଦୁଃଖ ହରେ ତାର ରବି ଯେ ସନେ ଅନ୍ଧକାର। ଯେ ହରି କଥନେ ବିମୁଖ ତାର ଜୀବନ ସଦା ଦୁଃଖ। ତାର ଆୟୁଷ ଗତି ସ୍ମୃତି କାଳର ବଳେ ନାଶ ଯାନ୍ତି। ତାହା ନ ଜାଣି ମୂଢ଼ପଣେ ବିଅର୍ଥବାଦ ଅନୁକ୍ଷଣେ। ଏଣୁ ଗୋବିନ୍ଦ କଥା ଯେତେ ଆଗମ ନିଗମ ଉକତେ। ସକଳ କଥା ମଧ୍ୟେ ସାର ସର୍ବ କଲ୍ୟାଣ ସୁଖ ଘର। ଉଦ୍ଧରି କହ ବିପ୍ର ମତେ ଏ ଜୀବ ଆତ୍ମା ମୋକ୍ଷ ଅର୍ଥେ। ପୁଷ୍ପରୁ ସାର ମଧୁ ଯେହ୍ନେ ଉଦ୍ଧରି ମଧୁ କର ଆଣେ। ଚିତ୍ତ ସନ୍ତୋଷେ ପାନ କରେ ନିର୍ମଳ ଭାବେ ଦିନ ହରେ। ସୃଷ୍ଟି ପାଳନ ସଂହାରଣେ ଯେ ହରି ଆତ୍ମ ମାୟା ଗୁଣେ। ଅଶେଷ ଶରୀରେ ବିହରେ ଅତି ମାନୁଷ କର୍ମ କରେ। ନାନା ପ୍ରକାର ଶକ୍ତି ଧରେ ଯେମନ୍ତେ ସଂସାରେ ବିହରେ। ସେ ହରି ଗୁଣ କର୍ମ ଯେତେ ଭମୁନି କହ ମୋ ଅଗ୍ରତେ। ଶ୍ରୀଶୁକ ଉବାଚ ଏମନ୍ତ ବିଦୁରର ବାଣୀ ଆନନ୍ଦେ ମୈତ୍ରେୟ ଶୁଣି। ଏ ଜୀବ ନିସ୍ତରେ ଯେମନ୍ତେ କହନ୍ତି ବିଦୁର ଅଗ୍ରତେ। ମୈତ୍ରେୟ ଉବାଚ ବିଦୁର ସାଧୁ ତ ବଚନ ଯେଣେ ତରିବେ ଦୁଃଖୀ ଜନ। ଯେ କଥା ହରି ପରାୟଣ ବିସ୍ତାରି ପୁଛୁ ତୁ କାରଣ। ବ୍ୟାସଙ୍କ ବିଜେତୁ ସ୍ୱଭାବ ଜନ୍ମ ଲଭିଲୁ ହରି ଭାବ। ମାଣ୍ଡବ୍ୟ ତହୁଁ ଶାପ ପାଇ ତୁ ଯମ ସୁଦ ରୂପ ବହି। ବ୍ୟାସର କନିଷ୍ଠ ଭ୍ରାତା କ୍ଷେତ୍ରେ ଯୋଜନା ଗନ୍ଧ ଅନୁମତେ। ଶୂଦ୍ରାର ଗର୍ଭେ ତୋର ଜାତ ତେଣୁ ତୁ ବ୍ୟାସଙ୍କର ସୁତ। ସେ ବିପ୍ର ଶାପ ମୋକ୍ଷ ଅର୍ଥେ ହରି ଭଜିଲୁ ଅବିରତେ। ସେ ହରି ପ୍ରାଣ ତ୍ୟାଗ କାଳେ ବନେ ପିପଳ ବୃକ୍ଷ ମୂଳେ। ତୋହର ଅର୍ଥେ ମତେ ଜ୍ଞାନ କହିଲେ ଦେବକୀ ନନ୍ଦନ। ସେ ଜ୍ଞାନ ତୋତେ ମୁଁ କହିବି ଶୁଣନ୍ତା ପ୍ରାଣୀ ନିସ୍ତରିବି। ସେ ହରି ଯୋଗ ମାୟା ବଳେ ଯେ ଲୀଳା ବିହାରେ ଶୟଳେ। ବିଶ୍ୱସର ଜୟୀ ପାଳି ହରେ ଯେ ରୂପେ ଯେ ବା କର୍ମ କରେ। ନାନା ପ୍ରକାର ଲୀଳା କରେ ଇଚ୍ଛାଏ ସଂସାରେ ବିହରେ। ସୃଷ୍ଟିର ଅଗ୍ରେ ଭଗବାନ ଆତ୍ମାକୁ ଆତ୍ମା ରୂପେ ଜ୍ଞାନ। ସେ ତେବେ ଏକ ରୂପେ ଥାଏ ସ୍ୱମାୟା ଲୟ ତାର ଦେହେ।
କିଛି ନ ଦେଖେ ଏକ ଜ୍ୟୋତି ସେ ପୁଣି ଆତ୍ମଜ୍ଞାନେ ସ୍ଥିତି। ଅଶେଷ ଶକ୍ତି ତାର ଦେହେ ନିଦ୍ରିତ ପ୍ରାୟ ସୁଖୀ ରହେ। ସେ ଶକ୍ତି ଜ୍ଞାନ ବଳେ ସ୍ମରି ତକ୍ଷଣେ ମାୟା ରୂପ ଧରି। ସତ ଅସତ ଆତ୍ମା ତାର ଯେ ଭାବେ ନିର୍ମିତ ସଂସାର। ସେ ମାୟା ମଧ୍ୟରେ କାଳ ରୂପେ ତ୍ରିଗୁଣ ଗୁଣମୟ କଳ୍ପେ। ପୁରୁଷ ରୂପେ ବୀର୍ଯ୍ୟ ଥୋଇ ଯେ ବୀର୍ଯ୍ୟ ସ୍ୱୟଂ ପ୍ରକାଶଇ। ଅବ୍ୟକ୍ତ ମଧ୍ୟକାଳ ବଳେ ମହତ ଉଦୟ ନିଶ୍ଚଳେ। ବିଲୀନ ଆତ୍ମା ଦେହ ଗତ ଯେ ବୀର୍ଯ୍ୟ ଏ ବିଶ୍ୱ ବ୍ୟକତ। ଯହୁଁ ସକଳ ପରକାଶ ଅନ୍ଧାର ଯେହ୍ନେ ରବି ତ୍ରାସ। ସେ ଅଂଶୁ ଗୁଣ କାଳ ବସେ ଆତ୍ମାରୁ ସଂସାର ପ୍ରକାଶେ। ଆତ୍ମାରୁ ଆତ୍ମଗୁଣ ବଳେ ଲହରୀ ଯେନେ ସିନ୍ଧୁ ଜଳେ। ସେ ପୁଣି ଈଶ୍ୱରର ଇଚ୍ଛା ଯେହୁଁ ଉପୁଜେ ସୃଷ୍ଟି ଦୀକ୍ଷା। ତାର ବିକାରୁ ଅହଙ୍କାର ତକ୍ଷଣ ହୋଇଲା ବାହାର। କାର୍ଯ୍ୟ କାରଣ କର୍ତ୍ତା ଦେହେ ଭୂତ ଇନ୍ଦ୍ରିୟ ମନ ମୋହେ। ବୈକାର ରାଜସ ତାମସ ଏ ତିନି ରୂପ ତା ପ୍ରକାଶ। ସେ ପୁଣି ବିକାରର ବଳେ ମନ ଉପୁଜିଲା ତକ୍ଷଣେ। ଇନ୍ଦ୍ରିୟ ଦେବତା ଏ ପୁଣ ତଜସ୍ୱୁ ହେଲେ ଇନ୍ଦ୍ରିୟ ଗଣ। ଯେ ଜ୍ଞାନ କରମ କାରଣେ ତୈଜସ୍ୟ ହେଲେ ଇନ୍ଦ୍ରିୟ ଗଣେ। ଯେ ଜ୍ଞାନ କରମ କରଣେ ତମୁ ଉପୁଜିଲା ଶବଦ ସ୍ପରଶ ରୂପରସ ଗନ୍ଧ। ସ୍ପରଶ ରୂପରସ ଗନ୍ଧ ଏ ପଞ୍ଚ ସୂକ୍ଷ୍ମ ଗଣେ ମିଶ। ଶବଦୁ ଗଗନ ପ୍ରକାଶି ସେ କାଳ ମାୟା ଅଂଶ ଜଗେ। ତାର ବିକାରୁ ଅହଙ୍କାର ତକ୍ଷଣେ ହୋଇଲା ବାହାର। କାର୍ଯ୍ୟ କାରଣ କର୍ତ୍ତା ଦେହ ଭୂତ ଇନ୍ଦ୍ରିୟ ମନୋମୟ। ବୈକାର ରାଜସ ତାମସ ଏ ତିନି ରୂପେ ତା ପ୍ରକାଶ। ସେ ପୁଣି ବିକାରର ବଳେ ଜଳ ବୁଦ୍ବୁଦ ଯେହ୍ନେ ଜଳେ। ମନ ଉପୁଜିଲା ତକ୍ଷଣ ଇନ୍ଦ୍ରିୟ ଦେବତା ଏ ପୁଣ ତୈଜସ୍ୱୁ ହେଲେ ଇନ୍ଦ୍ରିୟ ଗଣେ। ଯେ ଜ୍ଞାନ କରମ କାରଣେ ତମୁ ଉପୁଜିଲା ଶବଦ ସ୍ପରଶ ରୂପରସ ଗନ୍ଧ। ସେ ପଞ୍ଚ ସୂକ୍ଷ୍ମ ଗୁଣେ ମିଶି ଶବଦୁ ଗଗନ ପ୍ରକାଶି। ସେ କାଳ ମାୟା ଅଂଶ ଯୋଗେ ବିଷ୍ଣୁର ଦୃଷ୍ଟିର ସଂଯୋଗେ। ତହୁଁ ସ୍ପରଶ ଗୁଣ ହୋଇ ସ୍ପର୍ଶୁ ପବନ ପ୍ରକାଶଇ। ତାହାର ତହିଁ ନିଗୁଣ ଶବଦ ସ୍ପରଶ ଲକ୍ଷଣ। ସେ ପୁଣି କାଳେ ବିକାରତ ଜ୍ୟୋତି ତାହାର ତହୁଁ ଜାତ। ସେ ଜ୍ୟୋତି ମଧ୍ୟରେ ରୂପ ଥୋଇ ଶବ୍ଦ ସ୍ପରଶ ରୂପମୟୀ। ଜ୍ୟୋତି ବିକାରର ସୁଆପ ଶବ୍ଦ ସ୍ପରଶ ରସ ରୂପ। ଏ ଚାରି ଗୁଣ ଜଳେ ଥୋଇ ଭୂମି ଉପୁଜେ ଗନ୍ଧ ଲୋଇ। ଏମନ୍ତେ ସୃଷ୍ଟିର ସଞ୍ଚାର ମହତ ଆଦି ତତ୍ତ୍ୱଙ୍କର। ଅଧିଦେବତା ଅଧିକାର ଯେ ଅଂଶ ଅଟନ୍ତି ବିଷ୍ଣୁର। ସେ ତତ୍ତ୍ୱମାନଙ୍କ ଈଶ୍ୱର ଚେତନା ବିକ୍ଷେପ ବିକାର। ଏ ତିନି ଗୁଣଙ୍କୁ ସେ ଧରି ବ୍ରହ୍ମାଣ୍ଡ ସୃଜିଣ ନ ପାରି। କର ଅଞ୍ଜଳି ଶିରେ ଦେଇ ଭାବେ ବୋଲନ୍ତି ବିଷ୍ଣୁ ଚାହିଁ। ଦେବା ଉବାଚ ଭୋଦେବ ନମୁ ତପୟର ପ୍ରଶ୍ନ ଜନ ଦୁଃଖ ଯେ ହର। ଯେ ପାଦ ପଦ୍ମ ଆଶ୍ରୟ କରି ସଂସାରୁ ତରନ୍ତି ସଂସାରୀ। ହେ ଧାତା ତୋର ମାୟା ବଳେ ଅଶେଷ ଜନ୍ତୁ ଏ ଶୟଳେ। ହୁଅନ୍ତି ତାପତ୍ରୟ ଭ୍ରମ ଏଣୁ ଲଭନ୍ତି ପ୍ରାଣୀ ଶ୍ରମ। ତୋ ପାଦ ପଦ୍ମ ଛାୟା ତଳେ ଯେ ପ୍ରାଣୀ ରହନ୍ତି ନିଶ୍ଚଳେ। ସେ ସଂସାରୁ ତରି ଯାନ୍ତି କେବେହେଁ ଭ୍ରମେ ନ ପଡ଼ନ୍ତି। ଏଣୁ ତୋ ପାଦ ସେବା ଅର୍ଥେ ଆମ୍ଭେ ରହିବୁ ଏ ଜଗତେ। ତୋ ମୁଖ ପଦ୍ମ ନୀଳ ପ୍ରାୟ ଯେ ବେଦ ପକ୍ଷୀଙ୍କ ଆଶ୍ରୟ। ସେ ବେଦ ଚିନ୍ତି ମୁନିଜନେ ଆଶ୍ରୟ କରନ୍ତି ଯେ ଚରଣେ। ସେ ପାଦ ଛୁଇଁ ତୀର୍ଥବର ଗଙ୍ଗା ଯେ ସ୍ୱଭାବେ ନିର୍ମଳ। ସମ୍ପୂର୍ଣ୍ଣ ଅଘୋମର ଶଣ ସେ ପାଦେ ପଶିଲୁ ଶରଣ। ଏଣୁ ଯେ ତୋହର ଚରଣେ
ହୃଦେ ଭାବନ୍ତି ଅନୁକ୍ଷଣେ। ଜ୍ଞାନ ବୈରାଗ୍ୟ ବଳେ ଚିନ୍ତି ଯେ ପାଦ ହୃଦେ ଆରୋପନ୍ତି। ସେ ପାଦେ ପଶିଲୁ ଶରଣ ପ୍ରସନ୍ନ ହୁଅ ନାରାୟଣ। ସୃଷ୍ଟି ସ୍ଥିତି ସଂହାର ଅର୍ଥେ ତ ଅବତାର ଏ ଜଗତେ। ସେ ରୂପ ଗୁଣ ଏ ଚିନ୍ତନ୍ତି ଏ ଘୋର ସଂସାରୁ ତରନ୍ତି। ଭନାଥ ଗୃହ ଅନ୍ଧକୂପେ ପ୍ରାଣୀ ପଡ଼ନ୍ତି ମୋହ କଳ୍ପେ। ମୁହିଁ ମୋହର ବୋଲି ଭାସି ହୃଦେ ବାନ୍ଧନ୍ତି ମୋହ ଫାସି। ସେ ଦୃଢ଼ ବନ୍ଧନ ବିଷାଦ ହେଳେ ଖଣ୍ଡଇ ତୋର ପାଦ। ସେ ପାଦ ପଦ୍ମେ ଜଗନ୍ନାଥ ନିରତେ ରହୁ ଆମ୍ଭଚିତ୍ତ। ଅଶାନ୍ତ ଇନ୍ଦ୍ରୀ ଗଣ ବଳେ ହରନ୍ତି ଯାମନ ଚଞ୍ଚଳେ। ଆତ୍ମାର ପଥ ନ ଦେଖନ୍ତି ଯେ କଳ୍ପେ ସମ୍ପଦ ବିଭୂତି। ତୋ କଥା ସୁଧା ରସ ପାନେ ବଢ଼ନ୍ତା ଭକ୍ତି ଦିବ୍ୟ ଜ୍ଞାନେ। ବୈରାଗ୍ୟ ସାର ସେ ଲଭନ୍ତି ନିର୍ଭୟେ ବିଷ୍ଣୁ ଲୋକେ ଯାନ୍ତି। ଅପରେ ଯେତେ ମୁନି କୂଳେ ଆତ୍ମ ସମାଧି ଯୋଗ ବଳେ। ଘର ପ୍ରକୃତି ମୁଖୁତରି ତୋ ପାଦ କମଳ ଆବରି। ତୋର ସେବକ ଶ୍ରମ ତୁଟେ ଅଶେଷ ମାୟା ବନ୍ଧ ଫିଟେ। ଲୋକ ସର୍ଜିବା ଅର୍ଥେ ତୁହି ଆମ୍ଭଙ୍କୁ ଆପଣେ ଭିଆଇ। ତ୍ରିଗୁଣ ଭେଦ ଭାବ ଦେଇ ଆମ୍ଭଙ୍କୁ ସର୍ଜୁ ନାଥ ତୁହି। ଆମ୍ଭେ ବିଯୁକ୍ତ ଭାବେ ଥାନ୍ତି ସେ ସୃଷ୍ଟି କରିବୁ କେମନ୍ତେ। ଯେମନ୍ତେ ଯଥା କାଳେ ବଳି ତୋ ପାଦେ ଦେଇ ବନମାଳି। ଥୋକାଏ ପାଇ ତୋଷ ଚିତେ ତୋ ପାଦେ ସେବୁ ଅବିରତେ। ତୁମ୍ଭ ଆମ୍ଭଙ୍କୁ ବଳି ଦେଇ ଯେମନ୍ତେ ଯିବ ସୁଖେ ରହି। ତୁ କୂଟ ସ୍ଥିତ ଆଦି ହରି ମାୟା ପୁରୁଷ ରୂପ ଧରି। ଅବିଦ୍ୟା ଗୁଣ କର୍ମ ବଳେ ତୋ ଶକ୍ତି ଗର୍ଭ ତୁ ନିଶ୍ଚଳେ। ଅମୋଘ ବୀର୍ଯ୍ୟ ନାଥ ଥାଇ ସୃଷ୍ଟି ସର୍ଜନା କରୁ ତୁହି। ତୋହର ତହୁଁ ଆମ୍ଭେ ଜାତ ମହତ ଆଦି ଜଗନ୍ନାଥ। ତୋ ଆଜ୍ଞା ଶିରେ ଘେନି ଭାବେ କହ କି କରିବଇ ଏବେ। ଆମ୍ଭଙ୍କୁ ଦିବ୍ୟ ଚକ୍ଷୁ ଦେଇ ତୋର ବ୍ୟାପରେ ରଖ ତୁହି। ଏମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ସେ ହରି ଚରଣେ ବିଶ୍ୱାସ ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ମହୋଦାଦ୍ୟୋପନୀ ନାମ ପଞ୍ଚମ ଅଧ୍ୟାୟ।